ମୋ ଝିଅର ବାହାଘର ହେଲା ଜାନୁଆରୀରେ, ମୁଁ ପଇସା ଦେଇପାରିଲାନି, ମୁଁ ଚାରିଆଡ଼େ ଧାର ଉଧାର କରିଛି ଆଜ୍ଞା, ପଇସା ନଦେଲେ ମୁଁ ଏଠି ସୁସାଇଡ୍ କରିବି। ଘୋଟାଲା ଘୋଟାଲା ଆଉ ଘୋଟାଲା, ଘୋଟାଲାର ପେଣ୍ଠସ୍ଥଳୀ ପାଲଟିଛି ସମବାୟ ସମିତି। ଲକ୍ଷେ କି ଦୁଇ ଲକ୍ଷ ନୁହେଁ, ପାଖାପାଖି କୋଟିଏ ଟଙ୍କାର ଘୋଟାଲା ହୋଇଛି କଟକ ଜିଲ୍ଲା କନ୍ଦରପୁର ବ୍ଲକ କୃଷକ ସେବା ସମବାୟ ସମିତିରେ। ଗରିବ ଖଟିଖିଆ ଚାଷୀଙ୍କର ଜମା ଟଙ୍କାର ପାଖାପାଖି କୋଟିଏ ଟଙ୍କା ଆତ୍ମସାତ କରିଛି ଏହି ସମବାୟ ସମିତି। ଏ ହେଉଛନ୍ତି କନ୍ଦରପୁର ଅଞ୍ଚଳର ଦିଲୀପ କୁମାର ସାହୁ, ଯିଏ ଏହି ସମବାୟ ସମିତିରେ ପାଖାପାଖି 4 ଲକ୍ଷ ଟଙ୍କା ଜମା କରିଥିଲେ। ହେଲେ ଯେତେବେଳେ ସେ ଟଙ୍କା ଉଠାଇବାକୁ ଆସିଥିଲେ, ସେତେବେଳେ ତାଙ୍କ ଆକାଉଣ୍ଟରେ ମାତ୍ର 20,000 ଟଙ୍କା ଥିଲା, ବାକି 3,84,168 ଟଙ୍କା ଗାଏବ ହୋଇଗଲା। କେବଳ ଦିଲୀପ ଜଣେ ନୁହନ୍ତି, ପାଖାପାଖି 160 ଜଣ ଜମାକାରୀଙ୍କ 20 ଟଙ୍କା ଏହି ସମବାୟ ସମିତିରୁ ଗାଏବ ହୋଇଛି। ନିଜ ଜମା ଟଙ୍କା ପାଇବା ପାଇଁ ଦୀର୍ଘ 9 ମାସରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜମାକାରୀ। ହେଲେ ଟଙ୍କା ମିଳିବା ତ ଦୂରର କଥା, ଅଧିକାରୀ ଦେଇଥିବା ପ୍ରତିଶ୍ରୁତିର ପାଳନ କରାଯାଉନାହିଁ। ଶେଷରେ ନିଜର ଜମା ଟଙ୍କା ନ ମିଳିବାରୁ ସମବାୟ ସମିତି କାର୍ଯ୍ୟାଳୟର ବାହାର ପଟୁ ତାଲା ପକାଇ ଧାରଣାରେ ବସିଛନ୍ତି ଜମାକାରୀମାନେ। ଆଜ୍ଞା, ମୋ ଝିଅର ବାହାଘର, ମୁଁ ପଇସା ଉଠାଇ ପାରୁନାହିଁ। ମୋ ଛୋଟ ଦୋକାନୀ ଗୋଟେ ଆଜ୍ଞା, ମୁଁ ଗୋଟେ ଗାଟେ ପଇସା ରଖିଥିଲି ବ୍ୟାଙ୍କରେ ଆଜ୍ଞା। ମୋ ଝିଅର ବାହାଘର ହେଲା ଜାନୁଆରୀରେ, ମୁଁ ପଇସା ଦେଇପାରିଲାନି, ମୁଁ ଚାରିଆଡ଼େ ଧାର ଉଧାର କରିଛି, ବହିକି ଧରିକି ବୁଲୁଛି ଆଜ୍ଞା। ପଇସା ନଦେଲେ ମୁଁ ଏଠି ସୁସାଇଡ୍ କରିବି। ଅବିକା ସେମାନେ ପଇସା ଉଠାଇଲା ବେଳକୁ ସେମାନେ କହୁଛନ୍ତି ତମର ପଇସା ଲେଜର୍ରେ ନାହିଁ, ତେଣୁ ତମକୁ ଦିଆଇ ପାରିବନି। ସେଥିପାଇଁ ଦୀର୍ଘ 8 ମାସ ଆମେ ଅପେକ୍ଷା କଲୁ। ଆମେ DRAR ଭେଟିଥିଲୁ, ସେମାନେ 15 ଦିନ ସମୟ ନେଇଥିଲେ। 15 ଦିନ ସମୟ ଅବଧି ପୁରିଲା ପରେ ଆମେ ଦେଖିଲୁ କୌଣସି ଆସକାସ ନାହିଁ ପଇସା ପାଇବାର, ତେଣୁ ବାଧ୍ୟ ହେଇକି ଆମେ ଏଠି ଧାରଣାରେ ବସୁ, ସମିତିକୁ ତାଲା ପକାଇ। ଯଦି ତୁରନ୍ତ ଜମାକାରୀଙ୍କ ଅର୍ଥ ଫେରାଇ ନ ଦିଆଯାଏ, ଆମେମାନେ ବାଧ୍ୟ ହେବୁ କଟକ ପାରାଦ୍ୱୀପ କଟକ ଜଗତସିଂହପୁର ରାସ୍ତାକୁ ପ୍ରଥମେ ବନ୍ଦ କରିବୁ, ତାପରେ ନବୀନ ନିବାସ ଘେରାଉ ହେବା ଆମର ଏଇଟା ମୁଖ୍ୟ ଦାବି ରହିବ। ଏ ସମବାୟ ସମିତିରେ କିଏ ଚାଷ କରିବା ପାଇଁ ଟଙ୍କା ଜମା କରିଛନ୍ତି, ତ ଆଉ କିଏ ଛୋଟ ବ୍ୟବସାୟ କରିବା ପାଇଁ ଟଙ୍କା ଜମା କରିଛନ୍ତି, ତ ଆଉ କିଏ ନିଜ ଝିଅ ବାହାଘର ପାଇଁ ଟଙ୍କା ଜମା କରିଛନ୍ତି। ତେବେ ନିଜ ଜମା ଟଙ୍କା ନ ମିଳିଲେ କିଏ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି, ତ ଆଉ କିଏ ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ଦେଉଛନ୍ତି। ଏଠି ପାଖାପାଖି 500 ଜଣ ଗରିବ ଖଟିଖିଆ ଦିନ ମଜୁରିଆ ଚାଷୀ ନିଜର ଟଙ୍କା ଜମା କରିଛନ୍ତି। ଏହି ଖବର ପ୍ରଘଟ ହେବା ପରେ ଗତ 9 ମାସ ପୂର୍ବରୁ ଟଙ୍କା ମିଳିଯିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତିର ପାଳନ କରାଗଲା ନାହିଁ। ଡହ ଡହ ଖରାରେ ସକାଳ 10ଟାରୁ ଜମାକାରୀମାନେ ନିଜ ଜମା ଟଙ୍କା ପାଇବା ପାଇଁ ଧାରଣାରେ ବସିଛନ୍ତି। ସେପଟେ ଖବର ପାଇ ଧାରଣାସ୍ଥଳରେ ପହଞ୍ଚି ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ଉଦ୍ୟମ କରାଯିବା ସହ ଯିଏ ବି ଘୋଟାଲା କରିଛି ତା ବିରୁଦ୍ଧରେ ଏତଲା ଦିଆଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲା ARCS। ମୁଁ ଏ ବିଷୟରେ DRCS ରେଜିଷ୍ଟର ଆଉ ବ୍ୟାଙ୍କ ସେକ୍ରେଟେରୀଙ୍କ ସହିତ ପୂର୍ବରୁ କଥା ହୋଇଥିଲି। ଆମେ ଗୋଟେ ରିପୋର୍ଟ ମଧ୍ୟ କରିଥିଲୁ, ସ୍ପେଶାଲ ରିପୋର୍ଟ କରିବା ପାଇଁ କହିଛୁ। ମୁଁ ଥାନାରେ ଏଠି ତ ସାର୍ ଆସିଛନ୍ତି, ମୁଁ ଥାନାଙ୍କ ସହିତ ବି ଏଠି କଥାବାର୍ତ୍ତା ହେବି, କ'ଣ କେମିତି ଆମେ କେଉଁ ଭାବରେ କରିପାରିବା। ଆଉ ଏଇ ଯେଉଁ ଷ୍ଟାଫ୍ମାନେ ଅଛନ୍ତି, ଯେଉଁମାନେ ଏଜ୍ ଅନୁସାରେ ଜଣେ କ'ଣ 60 ବର୍ଷର ପରଲୋକ କାର୍ଯ୍ୟ କରିପାରିବ, କିନ୍ତୁ ଏଠି ଅଛନ୍ତି। ସେହି ସବୁ ଜିନିଷ ଗାଁ ଲୋକମାନେ ଯାହା କମ୍ପ୍ଲେନ୍ କଲେ ତାଙ୍କର ଅସୁବିଧା ଯୋଗୁଁ ମୁଁ ଆଗରେ କହିଛନ୍ତି, ମୁଁ ତାଙ୍କ ଯାହା କହୁଛି ତାହା ରଖିବି ଆଉ ଟଙ୍କା ନିଶ୍ଚିନ୍ତ ଫେରା ହେବ ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। କିଏ ଖାଇଲା ଗରିବଙ୍କ ଟଙ୍କା? କେବଳ ପ୍ରତିଶ୍ରୁତି ଦିଆଯାଇ ଗରିବ ଜମାକାରୀଙ୍କୁ କିଏ ଫୁଆ ବୁଲାଉଛି? ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ଜିଲ୍ଲାରେ ଏଭଳି ଘୋଟାଲା ହୋଇଥିବା ବେଳେ କାହିଁକି ମୁହଁ ବନ୍ଦ କରି ବସିଛନ୍ତି ମନ୍ତ୍ରୀ? ପୂର୍ବରୁ ମିଳୁଥିଲା ପ୍ରତିଶ୍ରୁତି ବର୍ତ୍ତମାନ ବି ମିଳିଲା ପ୍ରତିଶ୍ରୁତି। ଜମାକାରୀମାନେ କେବେ ପାଇବେ ତାଙ୍କର ଜମା ଟଙ୍କା, ଏବଂ ଯେଉଁମାନେ ଆତ୍ମସାତ କରିଛନ୍ତି ସେମାନଙ୍କ ବିରୋଧରେ କ'ଣ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା। କଟକ କନ୍ଦରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ୍।